ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ମାର୍ଚ୍ଚ ମାସରେ ଧନୁରାଶିର ବ୍ୟକ୍ତିମାନଙ୍କର ସମୟ କିପରି ରହିବ। ମାର୍ଚ୍ଚ ମାସରେ ଧନୁରାଶିର ସପ୍ତମ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, କେତୁ ନବମ ସ୍ଥାନରେ ଅଛନ୍ତି, ରବି, ମଙ୍ଗଳ, ବୁଧ ଏବଂ ରାହୁ ତୃତୀୟ ସ୍ଥାନରେ ଅଛନ୍ତି, ଶୁକ୍ର ଏବଂ ଶନି ଚତୁର୍ଥ ସ୍ଥାନରେ ଅଛନ୍ତି। ମାର୍ଚ୍ଚ 15 ପରେ ରବି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିବେ। ରାଶିର ଅଧିପତି ବୃହସ୍ପତି ସପ୍ତମ ସ୍ଥାନରେ ଅଛନ୍ତି। ସପ୍ତମ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଧନ ଲାଭ, ଭୂମି ପ୍ରାପ୍ତି, ସ୍ତ୍ରୀ ଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଗୃହ ମଧ୍ୟରେ ବିବାହ, ବ୍ରତ ଇତ୍ୟାଦି ଶୁଭ କାର୍ଯ୍ୟ ସମ୍ପାଦନ ହେବ। ନୂତନ ଗୃହ ଆରମ୍ଭ ବା ଗୃହ ପ୍ରବେଶ ହେବାର ସମ୍ଭାବନା ମଧ୍ୟ ରହିବ। ଗୃହ ମଧ୍ୟରେ ଶୁଭ କାର୍ଯ୍ୟ ହୋଇପାରେ। ଧର୍ମକର୍ମରେ ନିଜକୁ ନିୟୋଜିତ କରିବେ। ଗୃହ ମଧ୍ୟରେ ଧର୍ମାନୁଷ୍ଠାନର ଆୟୋଜନ ମଧ୍ୟ ହୋଇପାରେ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ। ନବମ ସ୍ଥାନରେ କେତୁ ଥିବାରୁ ସାମାନ୍ୟ ମାନସିକ ଦୁଶ୍ଚିନ୍ତା ରହିପାରେ। ତୃତୀୟ ସ୍ଥାନ ହେଉଛି ପରାକ୍ରମର ସ୍ଥାନ, ଯେଉଁଠାରେ ରବି, ମଙ୍ଗଳ ଏବଂ ରାହୁ ପରି ପାୱାରଫୁଲ୍ ଗ୍ରହ ବା ଅଗ୍ନି ତତ୍ତ୍ୱର ଗ୍ରହ ଅବସ୍ଥାନ କରୁଛନ୍ତି। ଆପଣ ଏହି ମାସରେ ଫୁଲ୍ ଏନର୍ଜେଟିକ୍ ରହିବେ। ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖିବେ। ଅନ୍ନେସେସରି ଝଗଡ଼ା ବା ଆର୍ଗୁମେଣ୍ଟ ଇତ୍ୟାଦିରୁ ନିଜକୁ ଦୂରେଇ ରଖିବେ। ଆପଣଙ୍କର ଚତୁର୍ଥ ସ୍ଥାନରେ ଶୁକ୍ର ଏବଂ ଶନି ଅଛନ୍ତି। ଚତୁର୍ଥ ଶୁକ୍ର ଶୁଭ ହେଲେ ମଧ୍ୟ ଯେହେତୁ ସେ ଶତ୍ରୁ ରାଶିରେ ଅଛନ୍ତି, ତାଙ୍କଠାରୁ ଶୁଭଫଳ ପ୍ରାପ୍ତି ହେବ ନାହିଁ। ଚତୁର୍ଥ ଶନି ମଧ୍ୟ ଶୁଭଫଳ ଦିଅନ୍ତି ନାହିଁ। ସ୍ୱାସ୍ଥ୍ୟ ହାନି ହୁଏ, ମାନସିକ ଚିନ୍ତା ବଢ଼େ, ଶତ୍ରୁ ବଢ଼ନ୍ତି। ତେଣୁ ଆପଣ ଶନି, ଶୁକ୍ର ଏବଂ ବୃହସ୍ପତିଙ୍କର ପ୍ରତିକାର କରନ୍ତୁ, ଶୁଭ ହେବ। ଏହା ଥିଲା ବିଭିନ୍ନ ଗ୍ରହମାନଙ୍କର ଗୋଚରରେ ପ୍ରାପ୍ତ ହେଉଥିବା ଶୁଭ ଏବଂ ଅଶୁଭ ଫଳ। ମାତ୍ର ଏହି ଶୁଭତ୍ୱ ବା ଅଶୁଭତ୍ୱର ମାତ୍ରା କେତେ ରହିବ, ତାହା ନିର୍ଭର କରିବ ଆପଣଙ୍କର ଜାତକରେ ସେମାନଙ୍କର ସ୍ଥିତି କିପରି ଅଛି ଏବଂ ବର୍ତ୍ତମାନ ଆପଣଙ୍କର କେଉଁ ଗ୍ରହଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଅଛି। ଯଦି ଆପଣଙ୍କୁ ଲାଗୁଛି ଗୋଚରରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳୁନାହିଁ, ତେବେ ଆପଣଙ୍କର ଜାତକର ପ୍ରପର ଆନାଲିସିସ୍ କରାନ୍ତୁ ଏବଂ ଆବଶ୍ୟକ ସ୍ଥଳେ ପ୍ରତିକାର କରନ୍ତୁ। ଆପଣଙ୍କର ଜାତକର ଆନାଲିସିସ୍ କରିବା ପାଇଁ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଶନିଦେବଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟିଏ ଦାନ କରନ୍ତୁ। କାଉ, ବୁଲା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଦରିଦ୍ର ଶ୍ରମଜୀବୀ ଏବଂ ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ, କଳାବସ୍ତ୍ର, କମ୍ବଳ, ଛତା ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଦେବଙ୍କର କୃପା ପ୍ରାପ୍ତି ହେବ। ଶୁକ୍ରଙ୍କର ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଦିନ ଓମ୍ ସମ୍ ଶୁକ୍ରାୟ ନମଃ ଜପ କରନ୍ତୁ। ସର୍ବଦା ଧଳା ବସ୍ତ୍ର ବା ପିଙ୍କ ବସ୍ତ୍ର ପରିଧାନ କରନ୍ତୁ। ଶିବଙ୍କର ସର୍ବଦା ପୂଜା କରନ୍ତୁ। ଘରେ ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ। ଶୁକ୍ରବାର ଉପବାସ କରନ୍ତୁ ବା ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତୁ। ମାତୃଶକ୍ତିଙ୍କୁ ସମ୍ମାନ ଦିଅନ୍ତୁ। ଦରିଦ୍ର ସ୍ତ୍ରୀ ଲୋକମାନଙ୍କୁ ଧଳା ପଦାର୍ଥ ଯଥା ଦହି, ଚାଉଳ, କ୍ଷୀର, ଚିନି ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଘରେ କର୍ପୂରରେ ଆଳତି କରନ୍ତୁ। ଶୁକ୍ରଦେବଙ୍କର କୃପା ପ୍ରାପ୍ତି ହେବ। ବୃହସ୍ପତିଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଓମ୍ ସହ ଗୁରବେ ନମଃ ଜପ କରନ୍ତୁ। ଯଦି ଆପଣ ଗୁରୁ ଦୀକ୍ଷା ନେଇଥିବେ, ତେବେ ଗୁରୁମନ୍ତ୍ର ଜପ କରନ୍ତୁ। ନିଜ କୁଳ ପୁରୋହିତ ଏବଂ ବ୍ରାହ୍ମଣମାନଙ୍କୁ କିଛି କିଛି ଦାନ ଦକ୍ଷିଣା ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ପିତାମାତାଙ୍କର ସେବା କରନ୍ତୁ। ଶିବଙ୍କର ପୂଜା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, କାରଣ ବୃହସ୍ପତିଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ବିଷ୍ଣୁ। ମହର୍ଷି ପରାଶରଙ୍କ ମତରେ ବିଷ୍ଣୁ ସହସ୍ର ନାମ ଜପ କଲେ ସମସ୍ତ ଗ୍ରହ ଶାନ୍ତ ହୁଅନ୍ତି ଏବଂ ଶୁଭଫଳ ପ୍ରାପ୍ତି ହୁଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନିଜ ଜାତକର ଆନାଲିସିସ୍ କରିବା ପାଇଁ ଯଦି ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ନମଃ ଶିବାୟ। ନମସ୍କାର।